ଦାଣ୍ଡରେ ବାଣ ଫୁଟୁଛି। ବାଜାର ତାଳେ ତାଳେ ଆଦିବାସୀ ନୃତ୍ୟରେ ମସଗୁଲ ଯୁବକ ଯୁବତୀ। ଉତ୍ସବର ପରିବେଶ ଯେତେବେଳେ ଦେଶର ସର୍ବୋଚ୍ଚ ପଦରେ ଜଣେ ଓଡ଼ିଆ ଆଦିବାସୀ ମହିଳା ଅଭିଷିକ୍ତ ହେବାକୁ ଯାଉଛନ୍ତି ସେତେବେଳେ ସେଲିବ୍ରେସନ ଚାଲିବ ହିଁ ଚାଲିବ। ଉତ୍ସବର ଏ ଦୃଶ୍ୟ ହେଉଛି ରାଇରଙ୍ଗପୁର ସହରରେ ଥିବା ଦ୍ରୌପଦୀ ମୁର୍ମୁଙ୍କ ବାସଭବନର। ଏ ଦୃଶ୍ୟ ରାଇରଙ୍ଗପୁର ବିଜେପି କାର୍ଯ୍ୟାଳୟ ଆଗରେ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦୀ ମୁର୍ମୁ ନାମାଙ୍କନ ଭରିବା ପରେ ସେହି ଖୁସିରେ ଏପରି ସେଲିବ୍ରେସନ ଦେଖିବାକୁ ମିଳିଥିଲା। ସାମିଲ ହୋଇଥିଲେ ସାହି ପଡ଼ିଶା, ପରିବାର, ବନ୍ଧୁବାନ୍ଧବ, ଶୁଭେଚ୍ଛୁ ଏବଂ ଦଳୀୟ କର୍ମୀ। ବାଣ ଫୁଟାଇ ଢୋଲ ମାଦଳ ତାଳେ ତାଳେ ନାଚ ଗୀତ କରି ମଉଜ ମନାଇଥିଲେ। ଯେତେବେଳେ ବିବାହ ହେଇଥିଲେ ସେ ଜନ୍ମ ହେଇଥିଲେ ଟୁଡ଼ୁ ପରିବାରରେ। ସେ ଦ୍ରୌପଦୀ ଟୁଡ଼ୁ ହିସାବରେ ପାଠ ପଢ଼ୁଥିଲେ ଏବଂ ମୋ ଘରକୁ ଯାଉଥିଲେ, ଆମେ ତାଙ୍କ ଘରକୁ ଯାଉଥିଲୁ। ତେଣୁ ମୋର ବଡ଼ ଭଉଣୀ ଦ୍ରୌପଦୀ ଟୁଡ଼ୁ ଆଜି ଭାରତର ରାଷ୍ଟ୍ରପତି ହେଉଛନ୍ତି, ସେଥିପାଇଁ ମୁଁ ନିଜେ ବହୁତ ଖୁସି। ମହିଳା ନାରୀ ନେତ୍ରୀ ଆଦିବାସୀ ନେତ୍ରୀ ସମ୍ମାନନୀୟ ଦ୍ରୌପଦୀ ମୁର୍ମୁ ଦିଲ୍ଲୀଠାରେ ତାଙ୍କର ନୋମିନେସନ୍ ଦାଖଲ କରିଛନ୍ତି ଏବଂ ଆମେ ଏହି ରାଇରଙ୍ଗପୁରବାସୀ ବର୍ତ୍ତମାନ ତାଙ୍କ ବାସଭବନରେ ଖୁସିରେ ଆନନ୍ଦରେ ପୁରା ଉତ୍ସବ ଆମେ ପାଳନ କରୁଛୁ ଏବଂ ଆମ ଦେଶର ଜନପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଅଛୁ। ମୟୂରଭଞ୍ଜ ଜିଲ୍ଲା ତଥା ଓଡ଼ିଶାର ଅତି ପରିଚିତ ଦ୍ରୌପଦୀ ଦିଦି ଏବେ ରାଇରଙ୍ଗପୁରରୁ ରାଇସେନା ହିଲ୍‌ରେ ପାଦ ଥାପିବାକୁ ଯାଉଛନ୍ତି। ଦେଶର ସର୍ବୋଚ୍ଚ ସମ୍ମାନନୀୟ ପଦବୀ ଅଳଙ୍କୃତ କରିବାକୁ ଯାଉଛନ୍ତି। ଓଡ଼ିଶାର ପ୍ରଥମ ଆଦିବାସୀ ମହିଳା ଭାବେ ସେ ଏକ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛନ୍ତି। ସେଥିପାଇଁ ଉତ୍ସବ ମୁଖର ସମଗ୍ର ପୁରପଲ୍ଲୀ। मयूरभंज के लिए ही नहीं, उड़ीसा के लिए, पूर्व भारत के लिए, जनजाति समाज के लिए, दबे कुचले पीड़ित निष्पेषित वर्गों के लिए, सबके लिए ये बहुत ही आनंददायक घटना है। तो हम इसे उसी प्रकार से लें, उसको स्वागत करें और हम चाहेंगे आने वाले दिनों में हमारे लिए और भी सुनहरा मौका होगा। राष्ट्रपति जी जब यहाँ के मिट्टी के सुपुत्री बैठेंगी तो कुछ अवश्य हमारे लिए सबके लिए सोचेंगे। इस देश का कल्याण होगा, आगे चल के विकास होगा। मयूरभंज जिला बामनघाटी उपखंड कुसुमी ब्लॉक रो ଅଖ୍ୟାତ ଆଦିବାସୀ ପଲ୍ଲୀ ଉପରବେଡ଼ା ଗାଁର ଦ୍ରୌପଦୀ ମୁର୍ମୁ ଓଡ଼ିଆଙ୍କ ସମ୍ମାନ ବଢ଼ାଇଛନ୍ତି ଏବଂ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ସାନ୍ତାଳ ପରିବାରରେ ଜନ୍ମ ହୋଇଥିବା ଦ୍ରୌପଦୀ ଖାଲି ଓଡ଼ିଆଙ୍କ ସମ୍ମାନ ରଖିନାହାନ୍ତି, ବରଂ ଆଦିବାସୀ ସମ୍ପ୍ରଦାୟକୁ ଦେଇଛନ୍ତି ଭିନ୍ନ ଏକ ପରିଚୟ। ଆଗାମୀ ଜୁଲାଇ 18 ତାରିଖରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ଦ୍ରୌପଦୀ ମୁର୍ମୁ ଏନ୍ଡିଏ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ରାଇରଙ୍ଗପୁରରୁ ଜ୍ୟୋତି ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।